ଆଜିର କବିତାର ନାଁ ମକରା ଜାଲ। ଅଠି ପହର ହେଇଥି ଗୁରୁମୁଟେଇ ହେଇ ଛଟପଟ ଛଟପଟ ହେଉଥିବ ନକାଏ। ଅଠି ପହର ହେଇଥି ଗୁରୁମୁଟେଇ ହେଇ ଛଟପଟ ଛଟପଟ ହେଉଥିବ ନକାଏ। ଘାଟର ପଥରେ ରେତି ରେତି ରେଡ଼ିର ମଇଲା ଛଡ଼ଉଥିବାର ଭାସେନକେ ପଚରେଇଛ କାଏ। ସପନ ଆରୁ ଜୀବନର ଫରକ ଚୁଏଲ ମୁହୂର୍ତ୍ତେ ସିସ୍କି ସିସ୍କି ଆଖିରା ଶୁକି ସାହାଟି ରଗରଗା ଅଙ୍ଗ୍ରାନେ ଝପେଇ ଦେଉଥିବାରଟା ତାଖି ଛକାଏ କେନ୍ସି ଦିନେ। କୁଇଲିର କୁହୁ କୁହୁକେ ନପାଜୁଖା କରିଛ ଭାଏଲ କେଭେ କେନ୍ସି ବେଲା ଘଡ଼ିନେ। କିଏ କହିପାରବ କିଏ କହିପାରବ ହେ କୁହୁ କୁହୁ ଶବତଟା ଖୁସିର ଗୀତ ତାଏ କି ଦୁଃଖର କନ୍ଦନା ଆଏ। ଆଖିର କନୁଲେ ନିଥିରି ଆସି ମାଟିର ଦିହେନ ଯୁଗ୍ରେଇ ହେଉଥିବାର ଆଶୁକେ ଆଖିର କନୁଲେ ନିଥିରି ଆସି ମାଟିର ଦିହେନ ଯୁଗ୍ରେଇ ହେଉଥିବାର ଆଶୁକେ ପଚରାବାରକେ ଚାହିଁଛ କାଏ କେନ୍ସି ଦିନେ। ହୁରୁଦ ହାଣିନେ ଗିଲାଗୋଠ ହେଲା ମନ ଚଉଲକେ କାହାର ଧ୍ୟାନ କାଏ କରି। ସବକର ଉହାଟ ହେଇଠାନେ ଯେନ୍ଠାନେ ବର୍ଷା ହେଉଛେ ଆଶାର ନା ଅଛି କପଟ ସପନର ନା ଅଛି ଜଞ୍ଜାଲ ବଗ୍ରା ହେଇଛେ ଭାବର ଅଭାବର ମକରା ଜାଲ। ସଟେଇ ହେଇ ରହିଯିବାର ଲାଗି ହରମେଶା ସଟେଇ ହେଇ ରହିଯିବାର ଲାଗି ହରମେଶା। ଆଜିର କବିତାର ନାଁ